ସେମାନେ ଆସି ଇଟାଲୀୟ କ୍ଷତିରେକଣ ସମ୍ବନ୍ଧରେ ଆଲୋଚନା କରିବା। ଗତକାଲି ମଧ୍ୟ ଟିକେ ଆଲୋଚନା କରିଥିଲେ। ପ୍ରତି ଯେଉଁ ତିନି ଜଣ ମହାମନୀଷୀଙ୍କ ନେତୃତ୍ୱରେ ଇଟାଲୀୟ କ୍ଷତିରେକଣ ସମ୍ଭବ ହୋଇଥିଲା ସେଇମାନଙ୍କ ସମ୍ବନ୍ଧରେ ଆଲୋଚନା କରିବା ଆଉ ସେମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିବା। ଅଷ୍ଟ୍ରିଆର ପ୍ରଭୁତ୍ୱ ଲୋପ କରି ଇଟାଲୀ ଭାଷାଭାଷୀ ରାଜ୍ୟମାନଙ୍କୁ ଏକତ୍ର କରି କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିବା ପାଇଁ ଇଟାଲୀୟ ଜାତୀୟତାବାଦୀ ଦେଶମାନଙ୍କର ଇଟାଲୀ ଜାତୀୟତାବାଦୀ ଦେଶପ୍ରେମୀମାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଇଟାଲୀ ଏକତ୍ରୀକରଣ ଏବଂ ସାକାର କରିବା ପାଇଁ ଆଗେଇ ଆସିଥିଲେ ତିନି ଜଣ ଦେଶପ୍ରେମୀ ମାର୍ଜିନି, କାପୁର ଓ ଗାରିବାଲ୍ଡି। ଜୋସେଫ୍ ମାର୍ଜିନି 1805 ମସିହାରେ ଇଟାଲୀର ଜୋନୋଆଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ କାର୍ବୋନାରିଠାରେ ମଧ୍ୟ ଯୋଗ ଦେଇଥିଲେ, ମାତ୍ର ତା'ର ହିଂସାତ୍ମକ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନ ହୋଇ ସେ ଏକ ସ୍ୱତନ୍ତ୍ର ସଂଗଠନ ପ୍ରତିଷ୍ଠା କରିଥିଲେ। 1831 ମସିହାରେ ତରୁଣ ଇଟାଲୀ ନାମକ ଏକ ସଂଗଠନ ଗଢ଼ି ତା'ର ମାଧ୍ୟମରେ ଇଟାଲୀମାନଙ୍କ ମନରେ ମୁକ୍ତି ଓ ଏକତା ଭାବ ସୃଷ୍ଟି କରି ଉଦ୍ୟୋଗ ଦେଇଥିଲେ। ଏ ତରୁଣ ଇଟାଲୀ ଦଳର ପତାକାରେ ଏକା ଥିଲା ଏକତା ଓ ମୁକ୍ତି। ଏହି ଯୁବକମାନଙ୍କର ଦ୍ୱାରା ଗଣିତ ମାଧ୍ୟମରେ ଏକତା ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ମାଜିନୀଙ୍କ ନେତୃତ୍ୱରେ ବିପ୍ଳବୀମାନେ ରୋମର ପୋପ୍ ଶାସନର ଅବସାନ ଘଟାଇ ସେଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ତାଙ୍କର ତରୁଣ ଇଟାଲୀ ଦଳ ସଂଗଠନ ସିସିଲି ବିଦ୍ରୋହ କରିଥିଲା, କିନ୍ତୁ ସେଠାରେ ବିଦ୍ରୋହ ଦମନ କରାଯାଇଥିଲା। ମାଜିନୀଙ୍କର ଏହି ଜାତୀୟତାବୋଧ ଭାବ କାର୍ଯ୍ୟ ଯୋଗୁଁ ତାଙ୍କୁ ଇଟାଲୀରୁ ନିର୍ବାଚିତ କରାଯାଇଥିଲା। ଇଟାଲୀ ଏକତ୍ରୀକରଣର କିଛି ସଫଳତା ପାଇନଥିଲେ ମଧ୍ୟ ଇଟାଲୀବାସୀଙ୍କ ମନରେ ସେ ଐକ୍ୟ ଭାବ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ। ଜାତୀୟତାବାଦୀ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ୟୁରୋପର ଗଣବିପ୍ଳବ ଦେଖାଯାଇଥିଲା। ଏହାର ପ୍ରଭାବ ଇଟାଲୀ ଉପରେ ପଡ଼ିଥିଲା। ଏଠି ଅନେକ ରାଜ୍ୟରେ ବିଦ୍ରୋହ ଦେଖାଯାଇଥିଲା। ଆଡ଼ିନାଜା ଚାର୍ଲସ ଆଲବର୍ଟ ଅଷ୍ଟ୍ରିଆ ବିରୁଦ୍ଧରେ ଆରମ୍ଭ ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ତାଙ୍କ ପୁତ୍ର ଦ୍ୱିତୀୟ ଭିକ୍ଟର ଇମାନୁଏଲ ସାଲିନିଆ ରାଜା ହେଲେ। ବିଚକ୍ଷଣ ରାଜନୈତିକ କାଉଣ୍ଟ କାବୁନ୍ଙ୍କୁ ସେ ଏବେ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥିଲେ। କାଉଣ୍ଟ କାବୁର୍ ଜଣେ ମହାନ ଦେଶଭକ୍ତ, ଉଦାରପନ୍ଥୀ ତଥା ଦକ୍ଷ ପ୍ରଶାସକ ଥିଲେ। କୌଣସି ରାଷ୍ଟ୍ରର ବିନା ସାହାଯ୍ୟରେ ଇଟାଲୀ ପ୍ରତରଣ ସମ୍ଭବ ନୁହେଁ ବୋଲି ସେ ବୁଝିଥିଲେ। ପିଲାମାନେ ଆଜି ପାଠପଢ଼ାରେ ଆମେ କାଉଣ୍ଟ କାବୁର୍ଙ୍କ ସମ୍ବନ୍ଧରେ ଆଲୋଚନା କରୁଛନ୍ତି।